ହାପି ଆଜି ଏଇଭଳିଆ ସଟ୍ ଖେଳିବ ବୋଲି ମୁଁ ଜମାରୁ ଭାବିନଥିଲି। ନମସ୍କାର ଭାଇ, ମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଭାଇ ଆଜି ସକାଳୁ ସକାଳୁ ପ୍ଲାନିଂ କଲୁ ଯିବୁ କ୍ରିକେଟ୍ ଖେଳିବାକୁ। ତ ଜଲ୍ଦି ମୁଁ ପ୍ରଥମେ ବ୍ରସ୍ କରିଦେଲି। ସେଥିରେ ବି ମୋ ଦାନ୍ତ ବହୁତ ଜୋରରେ ଭାଇ ବିନ୍ଧା ହେଉଥିଲା, ସେଥିପାଇଁ ମୁଁ ରଗଡ଼ି ଭାଇ ଦାନ୍ତ ଉପରେ ମଳି ପୁରା କାଢ଼ିକି ହସିଲି। ଆସିକି ଭାଇ ତାପରେ ମୁଁ କଲ୍ କଲି ହାପି ଜମାରୁ କଲ୍ ଉଠେଇଲାନି। ତାପରେ ଆଉଥରେ ମୋତେ ନିଜେ କଲ୍ କଲା ତା ଆଡ଼ୁ। ମୁଁ କହିଲି ହଉ ଜଲ୍ଦି ଆସେ ଯିବା, ଜଲ୍ଦି ଟାଇମ୍ ହେଲାଣି। ପଳେଇ ଆସିଲୁ ଆମେ ଫିଲ୍ଡ ଟିକେ ଆସିଲା ବେଳୁ ଦେଖ କିଏ ନଥିଲେ, କେବଳ ହାପି ମୁଁ କୁଣ୍ଡ ହିଁ ଆସିଥିଲୁ ହେରି। ଭାଇ ଦେଖ ଆମେ ଟସ୍ ଜିତିକି ଆମେ ଫାଷ୍ଟ ବୋଲିଂ ନେବାର ନିଷ୍ପତ୍ତି କଲୁ। ଏଇଟା ହେଲା ଆମ ଫିଲ୍ଡ, ପିଲା ହେଲେ ବହୁତ ଆମର ପଳେଇ ଆସିଲେଣି। ଗୋଟେ ସଟ୍ ଭାଇ ପୁରା ମୋତେ ମଜା ଲାଗିଲା। ଭାଇ ଦେଖ ପୁରା ଶୋଇକି ପୁରା ସେ ମାଇଲା ହେଲା, ଦେଖ ପୁରା ଇଏଲେ। ଯେହେତୁ ଆମର ବୋଲିଂ ସରିଗଲା ତ ଭାଇ ମୁଁ ପଳେଇ ଆସିଲି ଗଛ ତଳେ ଟିକେ ବସି ପଡ଼ିଲି। ବହୁତ ଯେହେତୁ ଖରା ହେଉଥିଲା ତ ହାପି ମାନେ ସବୁ ଯାଇ ଖେଳୁଛନ୍ତି। ତାପରେ ଭାଇ ମୁଁ ପଳେଇ ଆସିଲି ଘରକୁ ଆସିଲା ପରେ ଟିକେ ନେଇଯିବି ଏବେ କୋଲ୍ଡ ଡ୍ରିଙ୍କସ୍ ଆଉ ସର୍ଫ ନେବି ବୋଲି ମମି କହିଲେ। କୋଲ୍ଡ ଡ୍ରିଙ୍କସ୍ ସକ୍ସ ନେଇ ସାରିଲା ପରେ ତାପରେ ମୁଁ ଏଇନା ଯିବି ଗାଧେଇବି ଆଉ ଖାଇବି। ଖାଇସାରିଲିଣି ଭାଇ। ତ ଭାଇ ଆଜିର ବ୍ଲଗ୍ଟା କେମିତି ଲାଗିଲା ଆଶା କରୁଛି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭାଇ ଲାଇକ୍ ଆଉ ସବସ୍କ୍ରାଇବ୍ ଜମା ଭୁଲିବେନି। ରହିଲି।